ଗୁଡ୍ ମର୍ଣ୍ଣିଂ ମାନେ ସକାଳୁ ସକାଳୁ ପଖାଳ ଖାଇବାର ମଜା ହେଉଛି କ'ଣ କହିଲେ ଖରାରେ ବସିକି ପୁରା ମାନେ ବଢ଼ିଆ ସେ ଖରା ପଡ଼ିଛି ପଖାଳ ଖାଇବୁ ଆମେ ଏବେ ପଖାଳ ଇଏ ହେଉଛି ମାନେ ବଢ଼ି ଚୁରା ହେଇଛି ପିଆଜ ଫିଆଜ ପଡ଼ିକି ତାପରେ ଏଇଠି ବିନ୍ସ ଆଳୁ ଭଜା ଏଣେ ସୋୟାବିନ୍ ଭଜା ହେଇଛି ତାପରେ ଟିକେ ପାଗ ହେବ ଆଉ ପଖାଳ ନହେଲେ ପାଗ ନହେଲେ ପଖାଳ ଯିବନି ଆମ୍ବୁଲ ଯେଉଁ ରସୁଣ କଞ୍ଚା ଲଙ୍କା ତା ଦେହରେ ଟିକେ ବଢ଼ି ପଡ଼ିବ ଟିକେ ପାଗଟା ହେବ ତାପରେ ମାନେ ଖାଇବାର ମାନେ ମଜା ହିଁ ହେବ ପଖାଳ ଖାଇଲେ ପଖାଳ ଖାଇବୁ ଆମେ ବଢ଼ି ଚୁରା Papa, ragu udah.